ଚୀନର ୱୁହାନରୁ ସୃଷ୍ଟି ହୋଇ ସାରା ବିଶ୍ୱକୁ ବ୍ୟାପିଥିବା ମାରାତ୍ମକ କରୋନା ଭୂତାଣୁ ପୁଣି ଥରେ ଫେରିଛି ୱୁହାନ ସହରକୁ, ଯାହାକୁ ନେଇ ୱୁହାନର ପ୍ରତ୍ୟେକ ନାଗରିକଙ୍କ ନମୁନା ପରୀକ୍ଷା କରୁଛନ୍ତି ଚୀନ ପ୍ରଶାସନ। ଚୀନ ମଧ୍ୟ ପ୍ରାନ୍ତ ଏବଂ ଉତ୍ତର ପ୍ରାନ୍ତରେ କରୋନାର ଡେଲ୍ଟା ଭାରିଆଣ୍ଟ ବ୍ୟାପିବା ପରେ ୱୁହାନ ପ୍ରଶାସନ ଏପରି ପଦକ୍ଷେପ ଉଠାଇଛି। ଚୀନରେ ଏବେ ଦେଖିବାକୁ ମିଳିଛି କରୋନାର ଭିନ୍ନ ପ୍ରକାରର ଡେଲ୍ଟା ଭାରିଆଣ୍ଟର ଆତଙ୍କ। ମଧ୍ୟ ପ୍ରାନ୍ତ ଏବଂ ଉତ୍ତର ଚୀନ ସମେତ ଅନେକ ସ୍ଥାନରେ ଡେଲ୍ଟା ଭାରିଆଣ୍ଟରେ ଆକ୍ରାନ୍ତ ହେଉଛନ୍ତି ଚୀନ ବାସିନ୍ଦା। ଏହାରି ଭିତରେ କରୋନା ଭୂତାଣୁର କେନ୍ଦ୍ର କୁହାଯାଉଥିବା ୱୁହାନ ସହରକୁ ଫେରିଛି ଏହି ମାରାତ୍ମକ କରୋନା। ୱୁହାନ ସହରରେ 7 ଜଣଙ୍କ ନିକଟରେ ଡେଲ୍ଟା ଭୂତାଣୁ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବାହାର ରାଜ୍ୟରେ ୱୁହାନକୁ କାମ କରିବାକୁ ଆସିଥିବା ଶ୍ରମିକଙ୍କଠାରୁ ସଂକ୍ରମଣ ବ୍ୟାପିବା ପରେ ୱୁହାନ ସହରରେ 7 ଜଣଙ୍କଠାରେ ଡେଲ୍ଟା ଭୂତାଣୁ ଚିହ୍ନଟ ହୋଇଛି। ପ୍ରଶାସନ ପକ୍ଷରୁ ଆକ୍ରାନ୍ତଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଯାଞ୍ଚ କରିବା ସହ ଅଧିକ ସଂଖ୍ୟାରେ ନମୁନା ପରୀକ୍ଷଣ କରାଯାଉଛି। ରାଜଧାନୀ ବେଞ୍ଜିଂ ସମେତ ଅନ୍ୟ ପ୍ରମୁଖ ସହରରେ ଡେଲ୍ଟା ଭାରିଆଣ୍ଟ ବ୍ୟାପିବାରେ ଲାଗିଛି। ପ୍ରଥମେ ନାନ୍ଜିଂ ଏୟାରପୋର୍ଟରେ ସଫେଇ କର୍ମଚାରୀଙ୍କଠାରୁ ଏହି କରୋନା ଭୂତାଣୁର ଭିନ୍ନ ପ୍ରକାରର ଡେଲ୍ଟା ଭାରିଆଣ୍ଟ ସଂକ୍ରମିତ ହୋଇଥିଲା। ଏବେ ଧୀରେ ଧୀରେ 12 ରାଜ୍ୟରେ ଲୋକେ ଡେଲ୍ଟା ଭୂତାଣୁରେ ଆକ୍ରାନ୍ତ ହେବାରେ ଲାଗିଲେଣି। ନାନ୍ଜିଂ ନିକଟରେ ଥିବା ୟାଙ୍ଗଝୋ ସହରରେ ଗତକାଲି 40 ଜଣଙ୍କଠାରେ ଡେଲ୍ଟା ଭୂତାଣୁ ଚିହ୍ନଟ ହୋଇଛି।